ଅନୁଗୁଳ ନାଲକୋ ନଗରଠାରେ ବହୁତ ଆଡମ୍ବର ସହକାରେ ବିଶ୍ୱକର୍ମା ପୂଜା ପାଳନ ହେଉଛି। କରୋନା କଟକଣା ନଥିବାରୁ ଏ ବର୍ଷ 17 ମେଢ଼ରେ ବିଶ୍ୱଶିଳ୍ପୀ ବିଶ୍ୱକର୍ମା ପୂଜା ପାଉଛନ୍ତି। ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ମୀନାବଜାର ଠାରୁ ଆରମ୍ଭ କରି ହସ୍ତତନ୍ତ ପୁସ୍ତକ ମେଳା ଓ ବିଭିନ୍ନ ପ୍ରକାରର ଫାଷ୍ଟଫୁଡ୍ ରାସର ଜମିଛି। ଏଠି ଦର୍ଶକଙ୍କୁ ବିଶେଷ ଆକର୍ଷଣ କରିଥିଲା ଇସ୍ରୋର ରକେଟ୍ ଲଞ୍ଚ ଓ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତିମୂର୍ତ୍ତି। ଦୀର୍ଘ 2 ବର୍ଷ କରୋନା ଲାଗି ବନ୍ଦ ହେଇଯାଇଥିବାରୁ ପରେ ଏବେ ଆମର ବିଶ୍ୱକର୍ମା ପୂଜା ଷ୍ଟାର୍ଟ କରାଯାଇଛି। ସେଥିଲାଗି ଆମର ଡିପାର୍ଟମେଣ୍ଟ ତରଫରୁ ଆମର ସାଜସଜା ଏବଂ ଆଭ୍ୟନ୍ତରୀଣ ସାଜସଜା ମୂର୍ତ୍ତି ସୁସଜ୍ଜିତ ହୋଇଛି ଏବଂ ତତ୍ସହିତ ମ୍ୟାନେଜମେଣ୍ଟ ଆମ ପାଇଁକି ପାଖରେ ଫୁଡ଼୍ ଷ୍ଟଲ୍ ଏବଂ ଗେଟ୍ ବାହାରେ ଆମର ମୀନାବଜାର ଏବଂ ତତ୍ସହିତ ଆକର୍ଷଣୀୟ ଦୋଳିମାନ ସବୁ କରାଯାଇଛି ଏବଂ ତତ୍ସହ ଖଦି ବୋର୍ଡ଼ର ବି ଆସି ଏଠାରେ ତାଙ୍କର ଲୁଗାପଟା ବିକ୍ରି କରୁଛନ୍ତି ଏବଂ ବହୁତ ଜନସମାଗମ ହେଉଛି ଏବଂ ଶାନ୍ତି ଶୃଙ୍ଖଳାରେ ଆମର ଏଠି କରାଯାଉଛି ଏବଂ ଏହିପରି ଚାଲିବ। ପ୍ରତିବର୍ଷ ପାଇଁ ଆମେ ମ୍ୟାନେଜମେଣ୍ଟକୁ ଅନୁରୋଧ କରୁଛୁ ଏବଂ ପୋଲିସ CSF ଏବଂ ଆମର ଗ୍ରୁପ୍ 4 ତା ତତ୍ତ୍ୱାବଧାନରେ ଆମର ଚାଲିଛି। କରୋନା ଯୋଗୁଁ 2 ବର୍ଷ ବନ୍ଦ ହୋଇଥିଲା। କାଲି ଲୋକ ଭଲ ଥିଲେ କିନ୍ତୁ ବର୍ଷା ପ୍ରଭାବରୁ ଟିକେ କମି ଯାଇଥିଲେ। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।